ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ତ ସବୁକିଛି ଜାଣିପାରୁଥିବେ। ତ ଗତ କିଛି ଦିନ ତଳେ ଯେଉଁ ଖଣ୍ଡଗିରି ଯାତ୍ରାରେ ରାନୀ ପଣ୍ଡା ଅଶ୍ଳୀଳ ନୃତ୍ୟ କରି ବିବାଦରେ ଫସି ଯାଇଥିଲେ, ତ ତାଙ୍କର ଏଇ ନୃତ୍ୟ ପାଇଁ ବହୁତ ଗୁଡ଼ାଏ ସଂଗଠନ ତ ତାଙ୍କୁ ବିରୋଧ କରି ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ତ ତଥାପି ବିବାଦ ଥମିନଥିଲା ଯାତ୍ରା ପରେ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ତ ରାନୀ ପଣ୍ଡା ଆତ୍ମହତ୍ୟା କରିବେ ବୋଲି ବସିଛନ୍ତି। ତ କ'ଣ ପାଇଁ ସେ ଆତ୍ମହତ୍ୟା କରିବେ ବୋଲି ବସିଛନ୍ତି, ତ ଚାଲନ୍ତୁ ଜାଣିବା। ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ମୁଁ ସାରା ଦୁନିଆ ଆଗରେ ବଦନାମ। ଆଜି ମୋର ଫେସବୁକ୍ ହ୍ୟାଗ୍ ହେଲା, କାଲି ସକାଳେ ମୋର ଅଶ୍ଳୀଳ ଭିଡ଼ିଓ, ଯେ ଅଲଗା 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 ଭିଡ଼ିଓ ସବୁ ଲୋକ କେଉଁଠୁ କ'ଣ କରିକିରି ଏଡ଼ିଟ୍ କରିକିରି ପଠେଇବେ, ମୁଁ ତ ବଦନାମ ନା, ତାପରେ ତ ମୁଁ ସୁଇସାଇଡ଼ କରିବି। ଖଣ୍ଡଗିରି ଯାତ୍ରାରେ ଯେଉଁ ଅଶ୍ଳୀଳ ନାଚ ନାଚିଥିଲେ ତାଙ୍କ ନଗ୍ନତା ପାଇଁ ସେ ବହୁତ ବିବାଦୀୟ ହୋଇପଡ଼ିଥିଲେ। ତ ଏହା ପରେ ପରେ ତ ତାଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି, କେହି ଦୁର୍ବୃତ୍ତ ଜଣେ ହ୍ୟାକ୍ କରିନେଇଥିଲା। ତ ଯେଉଁ ଫେସବୁକ୍ରେ ତାଙ୍କ ନାଁ ଯାହା ଥିଲା ତା ନାଁ ଚେଞ୍ଜ କରି ଅଲଗା ନାଁ ଲେଖିଦେଇଥିଲା, ତା ସହିତ ତ ରାଣୀଙ୍କ ମୋବାଇଲ ଫୋନ୍ ନମ୍ବର ଲେଖିଦେଇଥିବା ସହିତ ଅଶ୍ଳୀଳ ବାର୍ତ୍ତା ଲେଖିଦେଇଥିଲା। ତ ଲେଖିବା ପରେ ସେଇଟା ଅଧିକା ଭାଇରାଲ ହୋଇଯାଇଥିଲା। ତ ଯେଉଁ ରହିଥିଲା କି ତାଙ୍କ ନମ୍ବରକୁ ବହୁତ ଗୁଡ଼ାଏ ଲୋକ କଲ୍ କରିଥିଲେ, ପାଖାପାଖି ସେ ଯାହା କହିଥିଲେ, ତ ଦୁଇ ଦିନ ଭିତରେ ପାଖାପାଖି 10,000 କଲ୍ ଆସିଥିଲା। ତ ଯେଉଁ କଲ୍ ଆସିଥିଲା ସେମାନେ ତାଙ୍କୁ ମାନସିକ ଭାରସାମ୍ୟ ସେ ହରାଇ ବସିଥିଲେ। ତ ବହୁତ ଗୁଡ଼ାଏ ଅଶ୍ଳୀଳ ବାର୍ତ୍ତା ଯେଉଁମାନେ ଫୋନ୍ କରୁଥିଲେ ଦେଉଥିଲେ, ତ କିଏ କହୁଥିଲା କି ଆମକୁ ଛୁଇଁବାକୁ ଦେଲେ 2,00,000 ଦେବୁ, ରାତି କଟେଇବାକୁ 5,00,000 ଦେବୁ। ତ ଏହିପରି ଗୁଡ଼ାଏ ବହୁତ ଗୁଡ଼ାଏ ନେଗେଟିଭ୍ ଜିନିଷ ତ ରାଣୀଙ୍କୁ କଲ୍ ଆସୁଥିଲା। ତ ସେ ବାଧ୍ୟ ହୋଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ତ ଏତଲା ଦେଇସାରିଲା ପରେ ସେ ଯେଉଁ କନଫରେନ୍ସ କରିଥିଲେ, ପ୍ରେସ୍ ମିଟ୍ କରିଥିଲେ, ତ ପ୍ରେସ୍ ମିଟ୍ରେ କହିଥିଲେ କି ତ ଏମିତିକା ସେ ବଦନାମ ହୋଇଛନ୍ତି, ତ ସେଥିପାଇଁ ସେ ବାଧ୍ୟ ହୋଇ ସୁଇସାଇଡ଼ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ।